ବନ୍ଧୁ, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସାଇ ସେଭେନ୍ ଟିଭିକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ରସୁଲଗଡ଼ର ଜିଜିପି କଲୋନୀର ସାଇବାବାଙ୍କ ମନ୍ଦିରରେ। ଆସନ୍ତୁ ପଚାରି ବୁଝିନେବା ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ ବାବାଙ୍କର କେମିତି ହୁଏ ନୀତିକାନ୍ତି, ବାବାଙ୍କର କେମିତି ହୁଏ ଆଳତି। ଶ୍ରୀ ସାଇନାଥ ଆମର ଗୁରୁ, ଆମେ ତାଙ୍କର ସେବକ ଶ୍ରୀ ହୃଦାନନ୍ଦ ଦାସ। ପ୍ରଥମ ଆମର ଆଳତି ଆରମ୍ଭ ହୁଏ କାକଟ ଆଳତି, ତାପରେ ଆମର 9 ସମୟରେ ସ୍ନାନ ଆଳତି, ମଧ୍ୟାହ୍ନରେ ମଧ୍ୟାହ୍ନ ଆଳତି, ମଧ୍ୟାହ୍ନ ଆଳତି ପ୍ରସାଦ ସେବନ ପାଇଁ ବାବାଙ୍କର ପ୍ରସାଦ ସେବନ, ସୁସ୍ଥ ରାତ୍ରରେ ସନ୍ଧ୍ୟା ଆଳତି, ସୁସ୍ଥ ପୁଣି ରାତ୍ରରେ ସେଜ ଆଳତି। ବାବାଙ୍କ ସେବା କଲା ଦିନ ଠାରୁ ଆମର ଦେହରେ ଯେଉଁ ଶରୀରର କୌଣସି ବେମାର କି ଦେହର କୌଣସି ପୀଡ଼ା ଆମେ ଜାଣିପାରୁ ନାହୁଁ। ପାଖେ ପାଖେ ରହିଛ ତମେ, ସବୁଠି ଅଛ ପାଖେ ପାଖେ ରହିଛ। ଆସନ୍ତୁ ଆଉ ଜଣେ ପଣ୍ଡିତଙ୍କ ଠାରୁ ପଚାରି ବୁଝିନେବା ବାବା ଏଠାରେ କେମିତି ଅଛନ୍ତି ଏବଂ ବାବାଙ୍କୁ ଏଠାରେ ସେମାନେ କିପରି ରଖିଛନ୍ତି। ଆପଣଙ୍କ ପରିଚୟ? ପଣ୍ଡିତ କେଦାରେଶ୍ୱର ମିଶ୍ର। ଏ ମନ୍ଦିର ସାଇନାଥ ମହାରାଜାଙ୍କର ମନ୍ଦିର, ଆଜକୁ 7 ହେଲା ଏଠାରେ ପ୍ରତିଷ୍ଠା ହୋଇଛି। ଏଠାରେ ଶ୍ରୀରାମ ନବମୀ ଏବଂ ଆମର ବାର୍ଷିକ ଉତ୍ସବରେ ବହୁ ସମାଗମ ଲୋକ ଏଠାରେ ହୁଅନ୍ତି। ପ୍ରତ୍ୟେକ ଗୁରୁବାର ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ବାବାଙ୍କର ଆଶୀର୍ବାଦରୁ ପ୍ରବଳ ଭକ୍ତ ସମାଗମ ଏଠାରେ ହୁଏ। ସାଇଦେବ ନମସ୍ତୁଭ୍ୟଂ ସୁପ୍ରତମ ଭବମଣ୍ଡଳୀ ଯଦ୍ୟର୍ଥେ କ୍ରିୟତେ ପୂଜା ତତ କାର୍ଯ୍ୟ ମୁଁ ସଫଳ କରୁ। ଏହି ସାଇ ମହାରାଜ ଅନନ୍ତ କୋଟି ନାୟକ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି। ଜୟ ସାଇନାଥ। ବୁଝିବାକୁ ବାବା ତୁମରି ଖବର କେମିତି ଅଛ। ଆସନ୍ତୁ ପଚାରି ବୁଝିନେବା ମନ୍ଦିରର ଆଉ ଜଣେ ପୂଜକଙ୍କ ଠାରୁ ବାବାଙ୍କର କ'ଣ ରହିଛି ଏଠି ବ୍ୟବସ୍ଥା ଏବଂ ବାବାଙ୍କର କ'ଣ ରହିଛି ଏଠି ନୀତିକାନ୍ତି, ବାବା ଏଠାରେ କେମିତି ଅଛନ୍ତି। ସେଇ ସାଇକର ତାଙ୍କର ଅତୁଳନୀୟ କରୁଣା, ଏଠି ରହିବାର ମୋର ଯେଉଁ ଭାବସ୍ଥ୍ୟ ଥିଲା ମୁଁ ତାଙ୍କ ବିଷୟରେ ଜାଣିନଥିଲି, କହିପାରୁନି। କିନ୍ତୁ ବାବା ସେଠି 5 ବସିଛନ୍ତି, ମୋତେ ଜବରଦସ୍ତି କଲେ ତୁମେ ଏଇଠି ରୁହ, ମୋତେ ଚାବିଟି ଦେଇଦେଲେ। ଶନି ମନ୍ଦିର ପୂଜା କଲି କିନ୍ତୁ ଏଠି ବାବାଙ୍କୁ ବି ପୂଜା କଲି। କିନ୍ତୁ ତାଙ୍କର କରୁଣାକୁ ମୁଁ ବାବାଙ୍କୁ ଏତିକି ଜଣେଇଥିଲି, ତଥେ ସେବା କରିପାରୁଥିଲି, ମୋ ପୂଜା କରୁଥିଲି, ମୋ ସଂସାର କରୁଥିଲି, କିନ୍ତୁ ତାଙ୍କ କରୁଣାରୁ ମୁଁ ତାଙ୍କୁ ଏଇଠି ପୂଜା କଲି। କିନ୍ତୁ ଏତିକି କହିବି, ଗୁରୁଦେବଙ୍କର ଆଶୀର୍ବାଦ ଆଉ କରୁଣା ଆଉ ଏ ଚ୍ୟାନେଲ ଅନୁଷ୍ଠାନର। ଆଉ ଜଣେ ମାଉସୀଙ୍କ ଠାରୁ ପଚାରି ବୁଝିନେବା ବାବାଙ୍କ ପ୍ରତି ତାଙ୍କର କ'ଣ ରହିଛି ବିଶ୍ୱାସ, ବାବା କେମିତି ତାଙ୍କର ମନର ଇଚ୍ଛା ପୂରା କରିଛନ୍ତି। ମୋର ପରିଚୟ ହେଲା ମୋର ସରସ୍ୱତୀ ଜେନା। ତାପରେ ମୋର ଗୋଟେ ମାନେ ଏ ଯେଉଁ ଘରକୁ ମୋ ସ୍ୱାମୀ ବନ୍ଧା ପକାଇ ଦେଇ ପଳାଇଥିଲା, ପଳାଇଛି ବି ଆଜି ଯାଇକି ଫେରିନି। ମୋ ଘର ମାନେ ନିଲାମ ଉପରେ ଥିଲା, ମୁଁ ବାବାଙ୍କୁ ମାନେ ମୁଣ୍ଡିଆ ମାରି ମାରି ଧ୍ୟାନ କରି କରି ମାନେ ମୋର ଆଉ ଟିକିଏ ଖାଲି 15 ମାନେ ମୋ ଘରଟି ମୋ ପାଖକୁ ଆସିଗଲା। ମୁଁ ଏତେ କଷ୍ଟରେ ଥିଲି, ସାତ ଦିନ ମୋ ଘରେ ରୋଷେଇବାସ ହୋଇନି କି ଆମେ ମାଆ ଛୁଆ 3 ଖାଇନୁ। ସେତେବେଳେ ବୋଉ ବାହା ହୋଇନଥିଲା, ମାଆ ଛୁଆ 3 ଖାଇନୁ 7 ଆମେ ସେମିତି କାନ୍ଦୁଛୁ ବୋବୁଛୁ। ମୋ ଘରଟି ପଳାଇବ, ମୁଁ କେଉଁଠି ରହିବି, କେଉଁ ଭଡ଼ା ଘରକୁ ଯିବି, କିଏ ମୋତେ ଆଜି ସାହାରା ଦେବ। ଠିକ ଗୋଟେ ବେଳକୁ ମୋତେ ଖବର ଆସିଲା ଯେ ତୋ ଘର ତୁ ପାଇଗଲୁ। ମାନେ ବାବା ମୋତେ ଏତେ ମାନେ ଦୟା କରିଛନ୍ତି, ମାନେ ମୁଁ ଭାବିବି ପାରୁନି, ମାନେ ମୋର ଆଶା ବି ନଥିଲା ସେ ଘର ମୋ ପାଖକୁ ଆସିବ ବୋଲି। ତାପରେ ବାବା ମୋତେ ନିଜେ ଆସିକିରି ମୋତେ ଦେଖା ଦେଇଛନ୍ତି ଗୋଟେ ଖଟ ଉପରେ, ବାବା ମାନେ ଗୋଟେ ଯୋଗୀ ରୂପରେ ଆସିକିରି ମୋ ଖଟ ଉପରେ ଆମେ ମାଆ ପୁଅ 3 ବସିକିରି କାନ୍ଦୁଛୁ। ଜଣେ ଆସିଲା କହିଲା କି ମା କ'ଣ ଅଛି ଦିଅ। ମୋର ପେପର ତଳେ ଗୋଟେ ଦିଟଙ୍ଗିଆଟେ ପଡ଼ିଲା, ସେ ଦିଟଙ୍ଗିଆଟାକୁ ମୁଁ ଆଣିକିରି ତାଙ୍କ ହାତରେ ଦେଲି। ସେ ଘରଦ୍ୱାର ମୋର ଖାଲି ସବୁଆଡ଼େ ଅନେଇଦେଲି,
ଏମିତି ଅନେଇଦେଲେ ଖାଲି ମାନେ ଯେମିତି ଖତିକି ବାବା ଅନଉଛନ୍ତି ମୋତେ, ମୁଁ ଆଉ ଟିକେ ପରେ ମାନେ ଦାଣ୍ଡକୁ ଯାଇକିରି ଅନେଇଦେଲା ଆଡ଼ୁ ସେ କିଏ ଆଉ ନାହିଁ, ନିଜେ ବାବା ମୋ ପାଖକୁ ଆସିଛନ୍ତି, ମୁଁ ସେଇଟା ବି ସହ୍ୟ କରିଛି, ବାବା ମୋ ପାଖକୁ ନିଜେ ବି ଆସିଛନ୍ତି। ଏଇଟା ମୋତେ ପଚାରିବ, ମୋ ପୁଅମାନଙ୍କୁ ବି ପଚାରିବ, ଏଇଟା ଆମେ ନିଜେ ଅଙ୍ଗେ ନିଭେଇ ବାବା ଆମକୁ କେତେ ସାହାଯ୍ୟ କରିଛନ୍ତି। ଜୟ ଶ୍ରୀରାମ। ବାବାଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ରହିଛି, ବାବାଙ୍କୁ ଦେଖିଲେ ବହୁତ ଭଲ ଲାଗେ, ଆଉ ଦୁଃଖ ଯେତେ ଦୁଃଖ ଥାଏ ମୋତେ ଲାଗୁଛି ସେଇଠି ଦୁଃଖଟା ଦୂର ହୋଇଯାଏ, ସବୁ ମୁଁ ସେଇଠି ବୁଲିକି ଆସେ ଆଉ ଦୁଃଖ ଦୂର ହୋଇଯାଏ। ବର୍ତ୍ତମାନ ମୁଁ ବି ବହୁତ ଅସୁବିଧାରେ ପଡ଼ିଛି, ମୋର ପ୍ରୋବ୍ଲେମ୍ ଟିକେ ପାରିବାରିକ ସମସ୍ୟା ବହୁତ ଅଛି, ଏଇକିଣି ବହୁତ ଉପରେ ପଳେଇ ଯାଇଛି। ମୁଁ ତ ବାବାଙ୍କୁ ଯାଉଛି, 5-10 ବର୍ଷ ହେଲା ଯାଉଛି, ଏବେ ବି ବାବାଙ୍କୁ ଆସୁଛି, ବାବାଙ୍କୁ ଜଣାଉଛି, ବାବା ଏ ଦୁଃଖରୁ ମୋତେ ମୁକ୍ତି କରନ୍ତୁ, ମୁଁ କାହାର କେବେ ଆଜି ପର୍ଯ୍ୟନ୍ତ କ୍ଷତି କରିନି, ସମସ୍ତଙ୍କୁ ସାହାଯ୍ୟ କରିକରି ଚାଲିଛି, ସମସ୍ତଙ୍କୁ ସାହାଯ୍ୟ କରିକରି ଚାଲିଛି, କିନ୍ତୁ ମୁଁ କାହାର ଆଜି ପର୍ଯ୍ୟନ୍ତ କ୍ଷତି କରିନି, କରିବାକୁ ଚାହୁଁନି। ମୋତେ ବର୍ତ୍ତମାନ ଯେଉଁ ଦୁଃଖ ପଡ଼ିଛି ବାବାଙ୍କୁ ଜଣାଇବାକୁ ମୁଁ ଆସୁଛି, ଆଉ ଆଶା କରୁଛି ବାବା ନିଶ୍ଚୟ ଦୁଃଖ ଦୂର କରିବେ, ଏଇଟା ମୋର ହେଉଛି। ଆମ ସହିତ ଏହି ଅଞ୍ଚଳର ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସେଇ ମାଉସୀଙ୍କ ଠାରୁ ପଚାରି ବୁଝିନେବା କେମିତି ରହିଛି ବାବାଙ୍କ ଉପରେ ତାଙ୍କର ବିଶ୍ୱାସ, ବାବାଙ୍କର କେମିତି ରହିଛି ତାଙ୍କ ଉପରେ ଆଶୀର୍ବାଦ। ମୋ ନାଁ ପ୍ରମୋଦିନୀ ମିଶ୍ର, ମୁଁ ଜିତୁ କଲୋନୀରେ ରୁହେ, ଆଉ ମୋର ପୁଅଟିଏ ଝିଅଟିଏ, ମୋ ସ୍ୱାମୀ ବି ଅଛନ୍ତି। 2015 ମନ୍ଦିର ହେଲା ଦିନରୁ ମୁଁ 2 ଟାଇମ୍ ଆସେ ବାବାଙ୍କ ପାଖକୁ, ମୁଁ ନହେଲେ ରହିପାରେନି ଟୋଟାଲ, ଆଉ ବାବା ମୁଁ ଆସିବା ଭିତରେ ବି ବାବା ମୋତେ ବହୁତ ଦେଇଛନ୍ତି, ଆଉ ମୁଁ ବି ବହୁତ ଖୁସିରେ ଅଛି ବାବାଙ୍କ ପାଇଁ। ଏତିକି ବାବାଙ୍କ ପାଖରେ ଅନୁରୋଧ, ମୋ ପୁଅଟିକୁ ଜାଣିକି ଦିଅନ୍ତୁ, ଆଉ କିଛି ନାହିଁ। ହଁ, ମୋର ବାବାଙ୍କ ପ୍ରତି ବିଶ୍ୱାସ ରହିଛି, ଦିନେ ନା ଦିନେ ମୋ ଛୁଆ ଫେରିକିରି ଆସିବ, ଆଉ ତେଣୁ କରିକିରି ଆଉ କ'ଣ କହିବି। ଆଉ ତ ଯେତେବେଳେ ଯାହା ହେଲା ମୋର ତ ଝିଅ ବାହାଘର କରିପାରିନଥାନ୍ତି, ଯାହା ହଉ ଏଇ ଭାଇ ବନ୍ଧୁ କୁଟୁମ୍ବ କରିକିରି ସମସ୍ତଙ୍କଠୁ ଆଣିକି ଝିଅଟିକୁ ବାହାଘର କରିଦେଇଛି, ତେଣୁ କରିକିରି ଆଉ ବାବାଙ୍କ ପାଖରେ ମୋର ଏତିକି ଅନୁରୋଧ, ଖାଲି ଛୁଆଟିକୁ ମୋର ଦିଅନ୍ତୁ ବାସ୍, ସେତିକି ଆଉ କିଛି ମୋର ଅନୁରୋଧ ନାହିଁ ବାବାଙ୍କ ପାଖରେ। ମୁଁ ଯେତେବେଳେ ମନ ଘରେ ମନ ଦୁଃଖ ହୁଏ ମୁଁ ମନ୍ଦିରକୁ ହିଁ ପଳେଇ ଆସେ, ଆସିକି ଏଇଠି ସମସ୍ତଙ୍କ ସାଙ୍ଗେ ବସି ବାବାଙ୍କ ପାଖରେ ବସି ବାସ୍ ମନଟାକୁ ଟିକେ ପରିବର୍ତ୍ତନ କରେ, ତା'ପରେ ଘରକୁ ଯାଏ, ମନ ଖୁସି ହେଇଯାଏ, ରାତିରେ ପାଇଁ ଆରାମସେ ମୁଁ ଶୁଏ। ବାବା ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ଆଉ ବାବା ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ବାବା ବି ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି। ମୋର ବ୍ଲଡ଼୍ ପ୍ରେସର୍ ଜୋର ପୁରା 180-200 ରହୁଛି ବ୍ଲଡ଼୍ ପ୍ରେସର୍, ଦିନେ ରାସ୍ତାରେ ମୁଁ ପଡ଼ିନି, ଯେଉଁଦିନ ବି ମୁଣ୍ଡ ବୁଲେଇ ହେବ ଯେମିତି ଲାଗେ ବାବା ପଛପଟେ ମୋତେ ଧରି ପକେଇଲେ। ଏତିକି ମୋ ମନରେ ବିଶ୍ୱାସ ଯେ ମୁଁ ଏତେ ରୋଗ ଭିତରେ ବି ସୁଦ୍ଧା ମୁଁ ବାବାଙ୍କ ପାଇଁ ମୁଁ ବଞ୍ଚିକିରି ରହିଛି। ଆସନ୍ତୁ ପଚାରି ବୁଝିନେବା ଆଉ ଜଣେ ଭଉଣୀଙ୍କ ଠାରୁ କେମିତି ରହିଛି ତାଙ୍କ ଉପରେ ବାବାଙ୍କର ଆଶୀର୍ବାଦ, କ'ଣ ରହିଛି ତାଙ୍କର ବାବାଙ୍କ ଉପରେ ବିଶ୍ୱାସ। ମୋ ନାଁ ସୁପ୍ରିୟା ସ୍ୱାଇଁ, ମୁଁ ଏଇ ପାଖରେ ରହୁଛି ବାବାଙ୍କ ମନ୍ଦିର ପାଖରେ, ମୁଁ ପ୍ରତିଦିନ ମନ୍ଦିରକୁ ଆସେ, ଯେଉଁଦିନ ବି ନ ଆସେ ମୋତେ ଭଲ ଲାଗେନି, ଗୋଟେ ଅଭ୍ୟାସ ହେଇଗଲାଣି, ଆଉ ମୁଁ ପ୍ରତି ମୁହୂର୍ତ୍ତରେ ବାବାଙ୍କୁ ଅନୁଭବ କରିଛି, ଆଉ ମୋତେ ଲାଗେ କି ମୋର ପ୍ରତି ଦୁଃଖ ସୁଖରେ ବାବା ମୋ ସହିତ ଥାଆନ୍ତି ଆଉ ଅଛନ୍ତି ବି। ସେଇ ବିଶ୍ୱାସ ନେଇକରି ମୁଁ ବାବାଙ୍କୁ ସବୁବେଳେ ଚାହୁଁଛି କି ସେ ସବୁବେଳେ ମୋ ସହିତ ଥାଆନ୍ତୁ, ଆଉ ମୁଁ ସବୁବେଳେ ଯେତିକି ପାରିବି ତାଙ୍କ ପାଖକୁ କେମିତି ଦୌଡ଼ି ଆସୁଥିବି। ବହୁତ କିଛି ଅଛି ଜୀବନରେ, ଦୁଃଖ ସୁଖ ଆସେ, ବହୁତ ମୁହୂର୍ତ୍ତରେ ସେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ବହୁତ ବିଶ୍ୱାସ କରେ। ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ। ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା ଆମକୁ SMS ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ସାଇରାମ।